ହାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଜି ଗୋଟେ ଫ୍ରେସ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଥାଏ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାପରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଆଜି ଆସିଛି ସ୍ୱତନ୍ତ୍ର ହସ୍ତନ ମେଳା ପୁରୀ ଅର୍ବନାଟରେ ପଡ଼ିଛି, ଆସନ୍ତୁ ଯିବା ମୋ ସହ ଭିତରେ। ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ, ଏଠି ଏଣ୍ଟ୍ରାନ୍ସରେ ଦେଖନ୍ତୁ। ଏଇଟା ଯେଉଁ ପୁରୀ ଅର୍ବନ ହାଟରେ ପଡ଼ିଛି, ଆପଣ ଯେବେ ଚାହିଁବେ ଦେଖିପାରିବେ ଆସିକିରି। ଯିବା ଭିତରକୁ। ଆଗେ ଏଣ୍ଟ୍ରାନ୍ସ ଆପଣ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଆ ଭିତରଟା ଦେଖନ୍ତୁ। ଜଗନ୍ନାଥଙ୍କ ଫଟୋ ମରା ହେଇଛି ଦେଖନ୍ତୁ, ଏଇଟା ଏକ୍ଜିଷ୍ଟଟା ଆମେ ଏଇପଟେ ଆସିଥିଲେ। ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ କେତେ ସୁନ୍ଦର ଭିତରଟା ଦେଖନ୍ତୁ ସଜା ଯାଇଛି। ତାଙ୍କ ଏଇପଟୁ ଷ୍ଟାର୍ଟ କରିବା, ଚାଲନ୍ତୁ ବୁଣାକାର ସେବା କେନ୍ଦ୍ର ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ। ପାଟୁ ନା ଶାଢ଼ୀ କ'ଣ ଅଛି ଏ ଭିତରେ ଫର୍ ସେଲ୍। ଏଇଟା ସେକେଣ୍ଡ ଗେଟ୍ଟା ଅର୍ବନ ହାଟର। ସବୁ ଶାଢ଼ୀ ଏସବୁ ଶାଲ ନା ସବୁ ଶାଢ଼ୀ ଏ ଯୋଉ କ'ଣ କୋଉଠୁ ଆସିଛି? କାଲକାଟା କା? ଆଚ୍ଛା, ଏ ପ୍ରାଇସ୍ କେତେ ଇସ୍କା? ନା ଡିଫରେଣ୍ଟ ବାରଶହ ରୁପେ ଷ୍ଟାର୍ଟିଂ ହେ ହମାର। ଆଚ୍ଛା, कब से खुला है ये चालू हुआ 31 तारीख से। 31 कब तक होगा? 15 तारीख से। 15 तारीख तक। अच्छा, बहुत अच्छा लग रहा है। देखो संग बन कितने सुंदर सुंदर वैरायटी साड़ी आपण यदि किण आपण यदि भल लाउथ आपण निश्चय आसी एठू किणिबे, बहुत भल लाउछि देखंतु। चलो जीवा आकु। ଏଠି ସବୁ ଝିଅମାନଙ୍କ ଡ୍ରେସ୍ ସବୁ ଅଛି ଦେଖନ୍ତୁ। ଦେଖନ୍ତୁ ଚାଲନ୍ତୁ ଯିବା ଆଗକୁ। ଏସବୁ କ'ଣ ବେଡ୍ସିଟ୍? ସାରେ ବେଡ୍ସିଟ୍ ନାହିଁ। नहीं मुझे देखने आया हूँ। इस साड़ी का प्राइस कितना है? ये बेडशीट कॉटन का है। स्टार्टिंग कितना से? स्टार्टिंग अच्छा। ଚାଲ ଦେଖ ବୁଝିବା ଏଠି କ'ଣ ଅଛି ଦେଖିବା। ଏଠି ବି ସେଇ ସେମ୍ ଆଜି ଚାଲ ଶାଢ଼ୀ ଆଠ ଟେକ୍ସଟାଇଲ୍ ଜୋନ୍ ଖଣ୍ଡୁଆ।
ଏ ଯେଉଁ ଖଣ୍ଡୁଆ ବାଟ ସବୁ ଅଛି ନା କ'ଣ ଖଣ୍ଡୁଆ ବାଟ କେତେ ଷ୍ଟାର୍ଟିଂ କେତେ ପଡ଼ୁଛି ମଉସା ଷ୍ଟାର୍ଟିଂ ହେଉଛି 1250 ଦେଖେଇଲ ଦେଖେଇଲ ଟିକେ ଗୋଟେ ସେ ବ୍ଲୁଟା ଦେଖେଇଲ ନା ନା ତା ପାଖଟା ତା ପାଖଟା ଲେଫ୍ଟ ସାଇଡ଼ ହଁ ହଁ କେତେ କହିଲ ଏଇଟା ଗୋଟେ ଖାଇବା ଜିନିଷ କ'ଣ ଅଛି ସବୁ ଏଠି ବି ସେ ଶାଢ଼ୀ ସେମ୍ ମୟୂରଭଞ୍ଜ ବାରିପଦା ଏଠି ସବୁ ଗାମୁଛା ଦେଖନ୍ତୁ ତାର ଗୋଟେ ଗୋଟେ ସାଇଟ୍ର ଭ୍ୟୁଟା କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚାନ୍ଦୁଆ କାମ ଦେଖନ୍ତୁ କି ନାହାନ୍ତି ଟିକେ ସୁନ୍ଦର ଚାନ୍ଦୁଆ କାମ ଦେଖନ୍ତୁ ହାତୀରେ କେତେ ସୁନ୍ଦର ହେଇଛି ଚାନ୍ଦୁଆ ଆଙ୍କ ହାତ ବଢ଼ିଆ ଦେଖାଯାଉଛି ଚାନ୍ଦୁଆ କାମ ସବୁ ଏପଟେ କ'ଣ କାଶ୍ମୀର ହ୍ୟାଣ୍ଡଲୁମ୍ ପଶ୍ମିନା କାଶ୍ମୀର ହ୍ୟାଣ୍ଡଲୁମ୍ ଆଇଟମ୍ ସବୁ ପ୍ରଚାର ପ୍ରସାର ଅଭାବରୁ ବହୁତ କମ୍ ଲୋକ କେହି ଲୋକ ବହୁତ କେହି ବି ନାହାନ୍ତି କହିଲେ ଜଳବଦ ରେୟାର ଦେଖନ୍ତୁ ଚାଲନ୍ତୁ ସେପଟ ସାଇଡ଼୍କି ଯିବା ଆଜି ଫାର୍ଷ୍ଟ ଟାଇମ୍ ଆସିଛି ହସ୍ତନ ମେଳାରେ ଦେଖିବା ପାଇଁ ଏ ତଳୁ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଟୋଟାଲ ଏରିଆରେ ଦେଖନ୍ତୁ କେତେ ସୁନ୍ଦର ବଡ଼ ଏରିଆରେ ହେଇଛି ଏଇଟା ଅର୍ବାନ୍ ହାଟରେ ଏ ଗଛଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କେତେ ସୁନ୍ଦର କଟ୍ ହେଇଛି ଗଛଟାକର ସବୁ ଚାଲନ୍ତୁ ଯିବା ଆରପଟ ସାଇଡ଼୍କି ଚାଲନ୍ତୁ ସ୍ୱତନ୍ତ୍ର ହ୍ୟାଣ୍ଡଲୁମ୍ ଏକ୍ସପୋ ବୟନିକା ବୟନିକାଟା ବନ୍ଦ ଅଛି ଖୋଲିନି ଚାଲନ୍ତୁ ଦେଖିବା ଆଉ ଦୋକାନରେ କ'ଣ ଅଛି ସେମ୍ ରୁମାଲ ଲୁଙ୍ଗି ଏଗୁଡ଼ା ସବୁ ସମ୍ବଲପୁର ବସ୍ତ୍ରାଳୟ ଗଭର୍ଣ୍ଣମେଣ୍ଟ ରିପେଟ ବୟୋନିକା 60 ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ ତା ନିଶ୍ଚୟ ଗୋଟେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ ପାଖରେ ଥାଏ ବେଲ୍ ଆଇକନ୍ କ୍ଲିକ୍ କରିବେ ଯାହାଦ୍ୱାରା ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।